स्वादिष्ट मसाला प्रेजेंट किचन क्वीन ए मन कहुचे आउ किछि नुवा फ्लेवर ट्राई करिया को आंटी कठारु पचारी आंटी को नेक्स्ट रेसिपी तांको खजानारो कोन अछि हम पाई आंटी कोन रेसिपी अछि आज हम रखिचे दही बरा दही बरा आंटी आपण त केबे साधा दही बरा करिवेनी एट त नॉर्मल हे गलाणी को दही बरा करिवे एटा कंचा कदळी रे दही बरा ठीक अछि कंचा कदळी दही बरा रे हम कोन कोन दरकार कदळी त निश्चिंत रहिबो तेल छाणीबा पई आउ लंका गुंड जीरा लंका गुंड रो भजा टिके आउ दही मैदा गोटे चम्मच आरारोट रो गोटे चम्मच आउ कंचा प्याज टिके कंचा लंका सोडा टिपे आ लुण तो जाने की टेस्ट पई आउ उपरे दवा पई बिटो लुण टिके हमर दरकार टिके तान स्टार्ट करबा आंटी भाउज आरंभ कर द मते कदळीटा दियो मते कोरी देबी म ओधा कोरी छी तो आउ टिके कदळीटा कोरी आपण सिझा कदळी रखी छंती ताकु ग्रेटर रे करिवे प्लेटर दियो आज्ञा आकु आमे चकटी दे थांते चकट देले कोन होय कि एटा टिके मोटा हे जाय तमे देखिबो कदळी चकटा करिबो कि आलू चकटा करूचो तमे आलू चकटा टको हाते रे चकटी करी करूचो आउ ताको टिके ग्रेटेड कर दोचो से टिके हल्का हे जाय जोटा कि मैदा आरा रूट देले से टिके भलो फुली परिबो जोटा कि से भलो रहिबो पफी फ्लेवर टा आछिबो एटा आमे टिके माने आम चकटी अपेक्षा करने को प्रिफरेन्स देले भल भल जदि करने को सुविधा ना तो हाथ में चकटी आपको टिके हल्का करदे दहीबराटा टिके भल हो भावी जमी बिरी बरा को प्रथम रखीदे बिरी फेणी की रखीदे टे तार फुली जाए फुली जाए सेमती आपड़ करदेलापर टे तार सुविधा हो जाए बहुत कम समय किसी विशेष कष्ट काम नुह ये छोट छोट कथा दर्शक बंधु आप देखिले ना जदि आप कदमी को चकटिके रखुंटर कौन डिफरेन्स अच्छी से आंटी आपन को कहले तो टी चेस्टा करूँ जदि बरा करी बरा कर कदमी दही बरा करके व्यवहार करूँ देखिए बरा सॉफ्ट हम आज तो तुम्हें टेस्ट कर बिल्कुल टेस्ट कर देख कमी लगुच खाई नहीं तो मुझेपर नहीं तो नुआ मोबाइल पूरा आंटी पूरा नुआ कहीं दही बरा आम खाई समस्ते खाई किंतु कदळी रे कंचा कदळी रे दही बरा ये कनसेप्ट तो पूरा नुआ मो पाई आ दर्शक मान पाई भी एटा कदळी तो बहुत आयरन अछि पिला मान पे बहुत भलो गृहिणी मान पे घर लेडीज मान पे तो बहुत भलो समस्त पे जोटा भलो जिंस समस्त पे भलो आ एटा गोटे जिंस आमे खाई पारुने जोटा को नॉर्मली के भल पांते न पांदे एटा कर देले कोन कि समस्त खाई परबे जानि भी परबे नि एटा कदळी रे हेछि बोली ये जो जिनसटी आप आंटी कहले कि पिला प्राय प्रिफर कर कदमी को सेने खावाक भल पाती पचिला कदमी हेले खाईदे कि कंचा कदमी को कहीं पिला एत इंटरेस्टर सह से खावाक इच्छा करती कि कनसेप्ट जो आंटी कहले से आप घर आप्लाय करेंगे छोट पे खुशी से खाइबे बड़ लोक मैंने भी खाईदे यहाँ रखिदि आज्ञा मत टे दि मैदा टे दि आज्ञा देख मैदा हमें केते स्पून रो व्यवहार करिबो दुई चम्मच न पाई जे तो छोटो चम्मच रही छि दुई चम्मच नै छि आरा रूट गोटे चम्मच खाइबा चम्मच रे गोटे चम्मच न पाक थे एबे प्याजटा दियो आगे अमर कंचा कदळी रे जो मॉइश्चरटा थिला सेटा वर्तमान व्यवहार हो मैं सेटार सबूक आम मैदा और आरारूट पाउडर मिसीगला से पिज भी मिसीगला टाणी नब हाँ कि भी आम पा हाथ कर पकई पार हाँ ये गोलैला भितर एटा देखीदे के नरम नरम एवं टे लुण दि आज्ञा आम सब पकईदबा तापर कर देख लुण स्वाद अनुसार जी जी खाईपर कारण दही टे लुण दबा एल्प टे लुण दे आज्ञा कंचा लंकाटा दियो लंकाटा एथिरे काटिकि ही आपण पके हां हां टिके काटिकि न पकेले भलो होबनी कटिया कंचा लंका टिके थिले खाइला बळ को टिके पाटे जति लागे आंटी एथिरे आमे लंका गुंडर भी व्यवहार करिवा हां जीरा लंका भजा जीरा लंका भजा गुंडटा दही रे देले ता टिके टेस्ट आसीबो आज्ञा एथिरे दबा नै सोडा टिपे आज्ञा तमे त बहुत कथा सिखि गलोनी हां ए सोडा टिके देले हल्का हबो गोटे चुटकी सोडा यूज कर छे हां हां एतिके हे गला एबे टिके
ଝୁଣା ଝୁଣା ହେଇଯାଉଛି, ଅଳ୍ପ ଟିକେ ହାତରେ ପାଣି ଦେବା। ଯେତେବେଳେ ପାଣି ମିଶାଉଛନ୍ତି ଲକ୍ଷ୍ୟ କରିବେ ବେଶୀ ପାଣିଆ କରିବେନି, ଆପଣଙ୍କୁ ଏମିତି କରିବାର ଅଛି ଯେମିତି ଆପଣଙ୍କର ଗୋଳା ଗୋଳା ହେଇପାରିବ, କିମ୍ବା ଆପଣ ଯେଉଁ ସେପ୍ରେ ନେବାକୁ ଚାହୁଁଛନ୍ତି ଦହିବରାକୁ, ଗୋଲ୍ କରୁଛନ୍ତି କିମ୍ବା ଯଦି ଲମ୍ବାରେ କରିବାକୁ ଚାହୁଁଛନ୍ତି ତାହେଲେ ସେ ସେପ୍ ସେଇଟା ନେଇପାରିବ। ଖାଲି ବାଇଣ୍ଡ କରିବା ପାଇଁ ଆପଣଙ୍କୁ ପାଣି ବ୍ୟବହାର କରିବାର ଅଛି। ଛାଣିବା ପାଇଁ ଟିକେ ତେଲ ଟିକେ ଅଧିକା ଦରକାର ହବ। ଆଜ୍ଞା, ଆଉ ଟିକେ ତେଲ ଏଥିରେ ତେଲ କ'ଣ ପାଇଁ? ଗୋଟେ ଯେତେ ତେଲ ଦେଲେ ବି ଟିକେ ହାଲକା ହବ, ଆଉ ବେଶୀ ତେଲ ପିଇବନି। ଯେହେତୁ କଞ୍ଚା କଦଳୀଟା ଅଛି ନା, କଦଳୀର ନିୟମ ହେଉଛି ଟିକେ ତେଲ ଟାଣେ, ମାନେ ଧରି ରଖେ। ଆଚ୍ଛା, ଦହିଟାକୁ ଦିଅ, ତାକୁ ବି ରେଡ଼ି କରିଦେବା। ଆଜ୍ଞା, ଦହିବରା ମୁଁ କହୁଥିଲି ନା, ସେ ବାଉଣ୍ଡଟା ଦିଅ। ଏଥିରେ ଆମେ ଦହି ଦେଇଦେବା, ଦେଖ ପୁରା ଦହିଟା ଦେଇଦେବା। ଯେହେତୁ ଆମେ ଦହିବରା କରିବା ନା, ଆକୁ ରେଡ଼ି କରି ରଖିଥିଲେ ଇମିଡ଼ିଏଟ୍ ପକେଇକି ଦେଇଦେଇପାରିବା। ଆଜ୍ଞା, ଟିକେ ଲୁଣ ଦିଅ, ଆମେ ଟିକେ ଲୁଣ ଦେଇଦେଲେ, ଆଉ ଟିକେ ପାଣି ଏଥିରେ ଦେଇଦେବା। ହେଲେ କ'ଣ, ଦହିବରା ଟିକେ ପତଳା ଥାଏ, ବେଶୀ ମୋଟା ହେଲେ ବି ଟେଷ୍ଟ କମିଯିବ। ତାମାନେ ଏଟା ରେଡ଼ି ହେଇକି ରହିଗଲା। ହଁ, ଏଟା ରେଡ଼ି ହେଇଗଲା। ଏବେ ତାପରେ ଆମେ ବିଟ ଲୁଣ ସଜେଇଲା ବେଳକୁ ଗୋଟେ ବିଟ ଲୁଣ ଜିରା ଲଙ୍କା ଗୁଣ୍ଡ ଏଇଟା ଆମେ ପକେଇ ପାରିବା। ବିଲକୁଲ, ଏବେ ଏଇଟା ରେଡ଼ି ହେଇଗଲା। ଆଜ୍ଞା, ଏବେ ତ ନୂଆ ଜିନିଷଟା ଶିଖିଲ, ଦେଖ ଏଇଟା ଆମେ ଛୋଟ ଛୋଟ ଗୁଳା ଭଳିଆ କରିଦେବା, ବରା ଭଳିଆ ବରା ଭଳିଆ କରିଦେବା। ଏବେ ତେଲ ଗରମ ହେଇଗଲାଣି, ବିଲକୁଲ ତେଲ ଗରମ ହେଇ ବାସ୍ନା ଆସିଗଲାଣି। ଆଜ୍ଞା, ଏବେ ଦେଖ ତାପରେ ଦହିଟାକୁ ଆଡ୍ କଲି। ଆପଣମାନେ ସମସ୍ତେ ଜାଣନ୍ତି କି କଦଳୀରେ ଭରପୁର ମାତ୍ରାରେ ଆଇରନ୍ ଅଛି, ପିଲାଙ୍କ ପାଇଁ ଯେତିକି ଭଲ ବଡ଼ମାନେ ବି ଖାଇବା ସେତିକି ଭଲ। ବର୍ତ୍ତମାନ ପର୍ଯ୍ୟନ୍ତ ବାସ୍ନା ଆଣ୍ଟିଙ୍କର ସେ ଯେଉଁ କରିବାର ଯେଉଁ ଶୈଳୀ ଦେଖୁଛି, ଏବଂ ବର୍ତ୍ତମାନ ଯାହା ବାସ୍ନା ହେଉଛି ସମ୍ଭାଳି ହେଉନି, ନିଜର ଭୋକକୁ ସମ୍ଭାଳି ହେଉନି, ନିଜର ସେ ଲୋଭକୁ ଟେଷ୍ଟ କରିବାର ଇଚ୍ଛାକୁ ସମ୍ଭାଳି ହେଉନି, ତାହେଲେ ବର୍ତ୍ତମାନ ରେଡ଼ି ହେଇଗଲାଣି ଆଣ୍ଟି। ହଁ, ଇଏ ହେଇଗଲାଣି। ଆମେ ଆମେ କ'ଣ କି ଖାଲି ବରା ଯେଉଁ କରୁଛୁ ବିରି ବରା, ତାକୁ ଟିକେ ପାଣିରେ ଧୋଇକିରି କରୁଛୁ, ଏଇଟା ଧୋଇବା ଦରକାର ନାହିଁ, ଏଇଟା ଡାଇରେକ୍ଟ ଦହିରେ ଆମେ ପକେଇଦେବା। ସେଥିପାଇଁ ଆମେ ଦହି ରେଡ଼ି କରିଦେଇଛେ। ଆଜ୍ଞା, ରହିଲା ଆପଣଙ୍କର ଦହି, ଦହି ଯେଉଁ ପ୍ରିପେୟାର କରି ରଖିଥିଲେ ସେଥିରେ ପକେଇଦେଲେ। ହଁ, ଦେଖ ଏ କଦଳୀର ବରା ଗୁଡ଼ିକ ସବୁ ଆମେ ଏଥିରେ ବୁଡ଼ିଦେଲେ। ଆଜ୍ଞା, ଲଙ୍କା ଗୁଣ୍ଡ ଟିକେ ଆମେ ରଖିଛେ। ଆଜ୍ଞା, ଖାଲି ସୁନ୍ଦର ପାଇଁ ଟିକେ ଖାଲି ପକେଇଦେବା। ଏଇଟା ଉପରେ ଯେଉଁ କହୁଥିଲ ନା, ସୁନ୍ଦର ପାଇଁ ଦେଖାଗଲା। ମୋତେ ଦିଅ ପ୍ଲେଟ୍ଟା ଦିଅ, ବିଲକୁଲ ମୋ ଟେଷ୍ଟିଂ ପାଳି, ଟେଷ୍ଟିଂରେ ଦେଖ କେମିତି ଲାଗୁଛି। ହବାର 2 ମିନିଟ୍ ଛାଡ଼ିଦେବା କଥା, କାରଣ ଟିକେ ଦହିଟା ପିଇଯିବାର। ଆମେ ତ ଛୁଙ୍କ କହୁଛୁ ନା, ସବୁର ତ ଏକାଭଳିଆ କଲେ ଠିକ୍ ଲାଗିବନି ନା, ଯେହେତୁ ଆମେ କଦଳୀ ଦେଇଛେ, ଆକୁ ଦେଇଛେ, ବହୁତ ଦହି ଦେଇଛେ, ଆର ଟେଷ୍ଟ ପାର୍ଟଟା ଦେଖିବ। ଦିଅ ଜିରା ଲଙ୍କା ଗୁଣ୍ଡଟା ଦିଅ, ଆମେ ଆଉ ଉପରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ, କାରଣ ଶୁଖିଲା ଲଙ୍କାର ବାସ୍ନା ନାହିଁ। ଆଜ୍ଞା, ଏଇଟା ଭଜା ଜିରାର ବାସ୍ନାଟା ଟିକେ ଅଲଗା। ହଁ, ଟିକେ ଅଲଗା ଅଛି, ରାଗ ବି ନଥାଏ ବେଶୀ। ବିଟ ଲୁଣଟା, ଚାଟ୍ ମସଲା ଏଥିରେ ଦେଇପାରିଥାନ୍ତେ, ଚାଟ୍ ମସଲା ଦେଉନି, ବିଟ ଲୁଣ ଲୁଣ ଦହିବରାରେ ବେଶୀ ଭଲ ଲାଗେ, ବୁଲିକି ଦେଇଦେବା। ଦେଖ ଧନିଆ ପତ୍ର ନଥିଲେ ବି ଅସୁବିଧା ନାହିଁ, ଯଦି ଅଛି ଟିକେ ପକେଇଦେଲେ ମାନେ ସୁନ୍ଦର ପାଇଁ ଆମେ ପକଉଛେ, ଟିକେ ବାସ୍ନା ବି ରହିବ, ବାସ୍ନା ଟିକେ ରହିବ, ଆଉ ଭଲ ବି ଦେଖାଯିବ। ଏବେ ଟେଷ୍ଟ କରି ଦେଖ, କଦଳୀ ଦହିବରା, କଞ୍ଚା କଦଳୀ ଦହିବରା କନସେପ୍ଟ ତ ପୁରା ନୂଆ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ। ମୁଁ ଆଉ କାହିଁକି ୱେଟ୍ କରିବି, ଜଲ୍ଦି ଜଲ୍ଦି ଟେଷ୍ଟ କରିଦେଉଛି। ସୋ ୟମି, ବହୁତ ବଢ଼ିଆ ହେଇଛି। ମୁଁ ଯେଉଁ କଥା ପଚାରୁଥିଲି ଆଣ୍ଟିଙ୍କୁ କି ଫୁଟେଇବା ଦରକାର କି ନାହିଁ, ଆପଣମାନେ ନିଜେ କରିକି ଦେଖିପାରିବେ କି ଏଥିରେ କିଛି ବି ଫୁଟେଇବା ଦରକାର ନାହିଁ, ଆପଣ ଏମିତି ହିଁ କରିକି ସମସ୍ତଙ୍କୁ ଦେଇପାରିବେ ଏବଂ ଶାଉଣ୍ଟିବେ ସମସ୍ତଙ୍କ ପ୍ରଶଂସା। ତେବେ ଘରେ କରନ୍ତୁ ଏଟାକୁ ଏବଂ ଦେଖି ନିଅନ୍ତୁ ପ୍ରଥମେ କେମିତି କ'ଣ ବନେଇବାକୁ, କ୍ୱିକ୍ ରିକ୍ୟାପ୍ ଦେଖି ନିଅନ୍ତୁ। କଞ୍ଚା କଦଳୀ ଦହିବରା ସାମଗ୍ରୀ: ସିଝା କଞ୍ଚା କଦଳୀ 3ଟା, କଟା ପିଆଜ ଗୋଟିଏ, ଲଙ୍କା 2ଟି, ମଇଦା 1 ଚାମଚ, ଆରାରୁଟ୍ ପାଉଡର 1 ଚାମଚ, ସୋଡ଼ା ଚିମୁଟାଏ, ଦହି 2 କପ୍, ଭଜା ଜିରା ଗୁଣ୍ଡ 1 ଚାମଚ, ବିଟ୍ ଲୁଣ ସ୍ୱାଦ ଅନୁସାରେ, ଛାଣିବା ଲାଗି ତେଲ ଲୁଣ ସ୍ୱାଦ ଅନୁସାରେ। ପ୍ରଣାଳୀ: କଦଳୀ ଚୋପା ଛଡ଼ାଇ ସିଝାଇ ଦିଅନ୍ତୁ, ଥଣ୍ଡା କରି ଭଲ ଭାବେ ଗ୍ରେଟ୍ କରିଦିଅନ୍ତୁ।
ମଇଦା ଆରାରୁଟ ପାଉଡର ସୋଡ଼ା ପିଆଜକୁ ଛୋଟ ଖଣ୍ଡ କରି କାଟି ଲୁଣ ଦେଇ ଭଲକରି ଗୋଳେଇ ଦିଅନ୍ତୁ। କଦଳୀ ମିଶ୍ରଣକୁ ଗରମ ତେଲରେ ବରା ପରି ଛାଣନ୍ତୁ। ଦହିରେ ଲୁଣ ବିଟ୍ ଲୁଣ ଜିରା ପକାଇ ଗୋଳେଇ ଦିଅନ୍ତୁ। ବରା ଛାଣିଲା ପରେ ଦହିରେ ଦଶ ମିନିଟ୍ ପକାଇ ଛାଡ଼ି ଦିଅନ୍ତୁ। ଶେଷରେ ଜିରା ଲଙ୍କା ଗୁଣ୍ଡ ପକାଇ ପରଷନ୍ତୁ କଞ୍ଚା କଦଳୀ ଦହିବରା। ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ କୁଇନ।